ନୀଳାଚଳ ଧାମ ଯାଇ ମୁଁ ପାରୁନି କରୁଛି ଏଇଠି ଦଣ୍ଡବତ ଜଗନ୍ନାଥ ହେ ଜଗନ୍ନାଥ। ଅନେକ ଜାଗାରେ ଲୋକମାନେ ଯାଇପାରିନାହାନ୍ତି ରଥ ପାଖକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ନିଜ ଘର ଭିତରେ ନିଜର ଚାରିକାନ୍ଥ ଭିତରେ ବି ନିଜର ଭକ୍ତିକୁ ଦର୍ଶାଇଛନ୍ତି। କଟକର ଏକ ଅଞ୍ଚଳରେ ଯେଉଁଠି ଅନେକ ଜଗନ୍ନାଥ ପ୍ରେମୀମାନେ ଭକ୍ତି ତାଙ୍କର ଦର୍ଶାଇବା ପାଇଁ କାନ୍ଥ ମାନଙ୍କରେ ପେଣ୍ଟିଂ କରୁଛନ୍ତି, ଆଜି ସେମାନଙ୍କ ସହିତ କଥା ହେବା ଆଉ ଶୁଣିବା ସେମାନଙ୍କର ଭକ୍ତିର ନିଦର୍ଶନ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଲକ୍ଷ୍ମଣ ରେଖା ହୋଇଛି କରୋନା। କାଳିଆର ଦିବ୍ୟ ଦର୍ଶନ ପାଇଁ ଝୁରୁଛି ଭକ୍ତ ପ୍ରାଣ, ସେଥିପାଇଁ ଚିତ୍ର ମାଧ୍ୟମରେ ଜଗନ୍ନାଥ ବାର୍ତ୍ତା ଦେଉଛନ୍ତି କଟକର ଚିତ୍ରଶିଳ୍ପୀ ଚନ୍ଦ୍ରପ୍ରକାଶ ରାଉତରାୟ। ଘରେ ଘରେ ଜଗନ୍ନାଥ, ଯାହାକୁ ଦର୍ଶନ କରି ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି ଜଗନ୍ନାଥ ପ୍ରେମୀ। ସୁପ୍ରିମକୋର୍ଟଙ୍କ ଭକ୍ତ ଶୂନ୍ୟ ରଥଯାତ୍ରା ନିର୍ଦ୍ଦେଶ ପରେ ଭକ୍ତଟିଏ ନା ରଥ ଟାଣିଛି ନା ସିଧା ଦର୍ଶନ କରିଛି ମହାପ୍ରଭୁଙ୍କୁ। ଭକ୍ତ ଓ ଭଗବାନଙ୍କୁ ଯୋଡ଼ିବା ପାଇଁ ଚନ୍ଦ୍ରପ୍ରକାଶଙ୍କ ଏହି ପ୍ରୟାସକୁ ସବୁଠି ଭୁରି ଭୁରି ପ୍ରଶଂସା। ଓଡ଼ିଶାରେ କୌଣସି ଜାଗା ରଥଯାତ୍ରା ହୋଇପାରିଲା ନାହିଁ, କିନ୍ତୁ ଆମେ ସେଥିପାଇଁ ଆମେ ଇଏ କରୁଛୁ ଯେ ପ୍ରତ୍ୟେକ ଘରେ ଘରେ ଜଗନ୍ନାଥ, ସମସ୍ତେ ଯେମିତି ଜାଣିପାରିବେ, ଗୋଟେ ତାଙ୍କ ମନ ଭିତରେ ଗୋଟେ ଇଏ ଆସିବ ଯେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆମ ଓଡ଼ିଶାରେ ବି ରଥଯାତ୍ରା ହେଉଛି ଜଗନ୍ନାଥ, ପ୍ରତ୍ୟେକ ଘରେ ଘରେ ଜଗନ୍ନାଥ ଆମେ ଚେଷ୍ଟା କରୁଛୁ, ଟୋଟାଲ୍ କଟକ ଟାଉନ୍ ବି କଭର୍ କରିବୁ। ସମସ୍ତଙ୍କ ପାଖରେ ଯେମିତି ମହାପ୍ରଭୁ ଅଛନ୍ତି ବୋଲି ସମସ୍ତେ ପରିଚୟ ଜାଣନ୍ତୁ ଯେ ହଁ ଆମ ପାଖରେ ମହାପ୍ରଭୁ ଅଛନ୍ତି, ସେଇ ଚିନ୍ତାଧାରାକୁ ନେଇ ଆମେ ଆରମ୍ଭ କରୁଛୁ ଘରେ ଘରେ ଜଗନ୍ନାଥ। ଆମେ ଏଇ ଘରେ ଘରେ ଜଗନ୍ନାଥ ମଙ୍ଗଳାବାଗର ମହ୍ଲାଶୟ ଅଞ୍ଚଳରୁ ଆମେ ଆରମ୍ଭ କରୁଛୁ। ପ୍ରତି ଘର ଦୁଆର ମୁହଁରେ ମହାପ୍ରଭୁ, ଯେମିତି ଆମ ଘରର ମୁହଁରେ ବି ସେମ୍ ପ୍ରତି ଘରର ଦୁଆର ମୁହଁରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଆମେ ଅଙ୍କନ କରୁଛୁ, ବିଭିନ୍ନ ପ୍ରକାର ବେଶ ଅଙ୍କନ କରୁଛୁ। ଆମେ ଯେବେ ଆରମ୍ଭ କରିଥିଲୁ ଆମେ ଆଶା ରଖିଥିଲୁ ଯେ ଏହା ଲୋକଙ୍କ ପାଖରେ ବହୁତ ଗ୍ରହଣୀୟ ହେଉ ବୋଲି, ଆଉ ଆମେ ଯେତିକି ଆଶା କରିଥିଲୁ ତାଠୁ ବହୁ ଗୁଣରେ ଏଇ ଆଶାଟା ଆମର ସଫଳ ହୋଇଛି। ରଥଯାତ୍ରା ଦିନଠାରୁ ମଙ୍ଗଳାବାଗରୁ ଆରମ୍ଭ ହୋଇଛି ଏହି ପ୍ରୟାସ। ସମସ୍ତଙ୍କ ଘର ଦ୍ୱାରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମୁଖ ଚିତ୍ର ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ବଡ଼ କଥା ହେଲା ଏଥିପାଇଁ କୌଣସି ପ୍ରାପ୍ୟ ନେଉନାହାନ୍ତି ସେମାନେ, ଯାହା ଦର୍ଶାଉଛି ଜଗନ୍ନାଥ ସଂସ୍କୃତି ପ୍ରତି ଥିବା ଲୋକଙ୍କର ଭାବବେଗକୁ। ପର୍ଯ୍ୟାୟକ୍ରମେ ସହରରେ ଅନ୍ୟ ସ୍ଥାନରେ ଏହାକୁ ଆୟୋଜନ କରାଯିବ ବୋଲି ସ୍ଥିର କରାଯାଇଛି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ନିହାରିକା ନନ୍ଦଙ୍କ ରିପୋର୍ଟ, ଦର୍ଗସ୍ ଷ୍ଟଡିଓ।